ସାର୍ ଆଉ ମ୍ୟାଡ଼ାମଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମିତି କିଛି ସ୍ପିଚ୍ ମୁଁ ଘୋଷିନି, କିନ୍ତୁ ଏଇ କଲେଜରେ ଯାହା କିଛି ଶିଖିଛି, ଫାଷ୍ଟ ଯେତେବେଳେ ମୁଁ କଲେଜକୁ ଆସିଲି, ମାନେ କିଛିଟା ନଲେଜ ବି ନଥିଲା। ଯେତିକି ବି ଜାଣିଛି, ଯେହେତୁ ମୁଁ ଏଇ କଲେଜର +2 ଛାତ୍ର, +3 ଛାତ୍ର, ତାପରେ ପୁଣି ପିଜି ଛାତ୍ର, ତ ବିଗତ 7 ବର୍ଷ ଭିତରେ ମୁଁ ଏଠୁ ଯାହା ଶିଖିଛି, କିନ୍ତୁ ମୋତେ ଏଇ ବର୍ଷ ଭିତରେ ଯେତିକି ଶିଖିବା ପାଇଁ କିଛି ଜିନିଷ ମିଳିଛି, ମୁଁ ପ୍ରଥମେ କେଉଁ ସାର୍ଙ୍କଠୁ ଗାଳି ଶୁଣୁଥିଲି, ଫାଷ୍ଟ ଶୁଣିଲି ବିନାୟକ ସାର୍ଙ୍କଠୁ। ତାପରେ ସାର୍ଙ୍କର ସେଇ ଗାଳି, ମୁଁ ଲାଇଫରେ ମୋତେ କେଉଁ ସାର୍ କେବେ ଫୋନ୍ କରିଥିଲେ, ଫାର୍ଷ୍ଟ ଟାଇମ୍ ସାର୍ ମୋତେ ଫୋନ୍ କଲେ। ଟାଇମ୍ ବି ମୋର ମନେ ଅଛି, ସେଦିନ ଶୁକ୍ରବାର ଥିଲା, 9:35। ସାର୍ ଫୋନ୍ କଲେ, ମୋତେ ପଚାରିଲେ ନା, ତୁ କ'ଣ ବୁଝିଲୁ? ଫାର୍ଷ୍ଟ ପଚାରିଲେ, "What is mean the Mandi Koshi policy?" ଯେଉଁଟାକି ମୋର ମୁଣ୍ଡରେ କିଛି ବି ଆଇଡ଼ିଆ ନଥିଲା, ମୁଁ କ'ଣ କହିବି। କିନ୍ତୁ ସେଇଠି ଜାଣିଲି କି ନା, କିଛିଟା ଗାଳି ଭିତରେ ଯେମିତି ମା ନିଜ ଛୁଆକୁ ଗାଳି କରେ ତାର ସ୍ନେହ, ଆଦର, ଭଲ ପାଇବା ପାଇଁ, ଯେମିତି ତାକୁ ଶିଖାଏ, ସେମିତି ମୁଁ ବିନାୟକ ସାର୍ଙ୍କୁ ଶିଖିଛି, ଯାହାକି ଗୋଟେ ଗୋଟେ ମୋ ନିଜର ଗୁରୁଜୀ ନୁହଁ, ମୁଁ ନିଜର ଗୋଟେ ବାପା ସମାନ, ଭାଇ ସମାନ, ସବୁ କିଛି ଶିଖିଲି। ତାପରେ ମୁଁ ମୋର ମ୍ୟାଡ଼ାମକୁ କହିବି, ଆରତୀ ମ୍ୟାଡ଼ାମ। ସେ ଯେ ମ୍ୟାଡ଼ାମ କହିଲେ, ତମେ କିଛି ବି କର, ଯେକୌଣସି କାମ କର, କିନ୍ତୁ କିଛି ନା କିଛି କାମରେ ତମେ ଦକ୍ଷତା ହାସଲ କର। ତ ମ୍ୟାଡ଼ାମ ବି ଆମକୁ କମ୍ ସମୟ ଦେଇଛନ୍ତି, ତା ଭିତରେ ଯାହା ବି ଆମକୁ ଶିଖେଇଛନ୍ତି ନା, ତାହା କୌଣସି ମା କି କୌଣସି ଭଉଣୀ ତାଠୁ ବି ବହୁତ ବଳିକି ଶିଖେଇଛନ୍ତି। ତାପରେ ସବୁଠୁ ଅଧିକ ଖୁସି ଯିଏ ଆମକୁ ଦେଇଛନ୍ତି, ସିଏ ହେଉଛନ୍ତି ଶିବପ୍ରସନ୍ନ ପାଟି ସାର୍। ସେ ତ ଆମର ସାଙ୍ଗଠୁ ବି ଆହୁରି ବହୁତ ନିଜର ସାଙ୍ଗ। ସେ ଆମକୁ ଯାହା ଖୁସିରେ କୁହନ୍ତି ବା ଦୁଃଖରେ କୁହନ୍ତି, ସବୁ ସାଙ୍ଗ। ଆଉ ତାପରେ ମୁଁ ମୋର ସବୁଠୁ thanks ଦେବି, ଯିଏକି ମୋର କିଟମିଟି ସାଙ୍ଗ ପୁଷ୍ପାଞ୍ଜଳି। ତାର ମୋର ସବୁ ଦିନେ ଝଗଡ଼ା ହୁଏ, ଏଇ ଟପିକ୍ ପାଇଁ ସବୁ ଦିନେ ଝଗଡ଼ା ହୁଏ। ଆଉ ବାକି ମୋର ସାଙ୍ଗମାନେ, ସୁରଭି, ସିଏ ବି ସବୁଠୁ ବହୁତ ଭଲ। ଆଉ ମୋର ପୁଅ ପିଲା ଦିଟା ସାଙ୍ଗ ଅଛନ୍ତି, ଯିଏକି ବବଲୁ ଆଉ ଓମ୍, ସିଏ ବି ବହୁତ ନିଜର। ଡ୍ୟାନ୍ସ ପାର୍ଟନର କୁଆଡ଼େ ଗଲେ? ପାର୍ଟନର ମ୍ୟାଡ଼ାମ ଅଛନ୍ତି, ସେ କହିବେ ଯଦି କିଛି କହିବା ପାଇଁ କିଛି ନାହିଁ। ଆଉ ଯିଏକି ମୋର ପାର୍ଟନର ବନିତା ଆଉ ରାଜେଶ୍ୱରୀ, ସେମାନେ ବହୁତ ଭଲ। ଡ୍ୟାନ୍ସ ପାର୍ଟନର ନାଁ ନଉ ଡ୍ୟାନ୍ସ ପାର୍ଟନର ଆସିଗଲେ। ପାର୍ଟନର ପଳେଇ ଆସ। ଯାଇନୁ? ଆଉ ବାକି ମୁଁ ମୋର ପିଜି ସାଙ୍ଗମାନଙ୍କୁ ତ ବହୁତ ବହୁତ ଖୁସି ଆଉ ତା ସହିତ ବହୁତ ଶୁଭେଚ୍ଛା ମଧ୍ୟ କହୁଛି। ଯେହେତୁ ମୋର ମାନେ 2 ବର୍ଷ ଭିତରେ ଏତେ ବଣ୍ଡିଂ ବଢ଼ିଥିଲା, ଗୋଟେ ଫ୍ୟାମିଲିଠୁ ଯେମିତି ଛାଡ଼ିକି ଗଲେ ଭଲ ଲାଗିବ, ଠିକ୍ ସେଇଭଳି ବହୁତ ଦୁଃଖ ଲାଗୁଛି।